ଜଟଣୀରେ ଲର୍ପଛନ୍ୟ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଅବସରରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 400ରୁ ଅଧିକ ଶ୍ରଦ୍ଧାଳୁ ଜଟଣୀ ଉତ୍ତରାୟଣୀ ମନ୍ଦିର ପରିସରରୁ ବାହାରି ଗୋପୀନାଥ ମନ୍ଦିରକୁ ଆସିଥିଲେ। ଶୋଭାଯାତ୍ରାରେ ଜଟଣୀ ମଢୁଆଳି ସମ୍ପ୍ରଦାୟର ଲୋକଙ୍କ ସହିତ ବହୁ ସାଧାରଣ ଜନତା ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଗୋପୀନାଥ ମନ୍ଦିରକୁ ଏକ ପ୍ରମୁଖ ମନ୍ଦିର କରିବା ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ଶନିବାର ଆରମ୍ଭ ହୋଇଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 22 ତାରିଖ ଯାଏଁ ଚାଲିବ।